ଭଲସେ କିଛି ପଢିନି ବୋଲି। ପଢିନୁ? ହଉ ତୁ ବ୍ୟସ୍ତ କାହିଁ ହଉଛି, ଯାହା ଆସିବ ତାହା ଲେଖିବୁ। ଚଲାପଥକୁ ସବୁ ସେଇ ବାବା ବାଲୁଙ୍କେଶ୍ୱର ସାହା ହେବେ। हे प्रभु तमें ही साहब। ତୁ କଣ ହେଲା? ଭାଇ ଜାଣିଛ ଆଜି ପରୀକ୍ଷାରେ 3 ସେଟ୍ କୋଶ୍ଚିନ୍ ପଡିଥିଲା, ତା ମଧ୍ୟରୁ ସହଜ ସେଟ୍ଟା ମୋ ଭାଗ୍ୟରେ ପଡିଥିଲା। ମୁଁ ତତେ କଣ କହିଥିଲି? ଚଲାପଥକୁ ସବୁ ସେଇ ବାବା ବାଲୁଙ୍କେଶ୍ୱର ସାହା ହେବେ କହିଥିଲି ନା ନାଇଁ?